ପରୀକ୍ଷାଗାରରେ ମଡ୍ୟୁଲକୁ ସ୍ୱାଗତ। ଏବିଡିଏମ୍ ରୋଲ୍ ଆଉଟ୍ ପାଇଁ ସେମାନଙ୍କୁ କିପରି ପ୍ରସ୍ତୁତ କରିବେ? ଏହି ଶିକ୍ଷଣ ମଡ୍ୟୁଲ ଶେଷରେ ଆପଣ ଏବିଡିଏମ୍ରେ ଅଂଶଗ୍ରହଣ କରିବା ଏବଂ ଏବିଡିଏମ୍ ସକ୍ଷମ ହେବା ପାଇଁ ଟେକ୍ନୋଲୋଜି ଆବଶ୍ୟକତାକୁ ବୁଝିବା ପାଇଁ ପରୀକ୍ଷାଗାରଗୁଡ଼ିକ ଦ୍ୱାରା ଅନୁସରଣ କରାଯାଉଥିବା ପଦକ୍ଷେପଗୁଡ଼ିକ ବୁଝିବାକୁ ସମର୍ଥ ହେବେ। ଆସନ୍ତୁ ଆରମ୍ଭ କରିବା। ଏକ ପରୀକ୍ଷାଗାରର ମାଲିକ ରୋଗ ବିଜ୍ଞାନୀ ପାଥୋଲୋଜିଷ୍ଟ ଡାକ୍ତର ଅରୁଣଙ୍କୁ ଭେଟିବା। ତାଙ୍କ ପାଖରେ ପରୀକ୍ଷାଗାର ପରିଚାଳନା ସୂଚନା ପ୍ରଣାଳୀ LMIS ନାହିଁ। ସେ ନିକଟରେ ଏବିଡିଏମ୍ ବିଷୟରେ ଜାଣିବାକୁ ପାଇଲେ ଏବଂ ଅଂଶଗ୍ରହଣ କରିବାକୁ ଉତ୍ସାହିତ। ଏବେ ଆସନ୍ତୁ ଜାଣିବା କିପରି ଡକ୍ଟର ଅରୁଣ ଏବଂ ଅନ୍ୟ ପରୀକ୍ଷାଗାର ମାଲିକ କିମ୍ବା ପ୍ରଶାସକମାନେ ସେମାନଙ୍କ ପରୀକ୍ଷାଗାରରେ ଏବିଡିଏମ୍ ଗ୍ରହଣ କରିପାରିବେ ଏବଂ 5ଟି ସରଳ ପଦକ୍ଷେପ ଅନୁସରଣ କରି ଏବିଡିଏମ୍ ପଦକ୍ଷେପରେ ଅଂଶଗ୍ରହଣ କରିପାରିବେ। ପ୍ରଥମେ ଏଚପି ଇଦ୍ ଏବଂ ଫେସିଲିଟି ଇଦ୍ ତିଆରି କରନ୍ତୁ। ଏବିଡିଏମ୍ ୱେବସାଇଟକୁ ଯାଆନ୍ତୁ ଏବଂ ଏଚପି ଇଦ୍ ତିଆରି କରନ୍ତୁ। HFRରେ ସୁବିଧା ପଞ୍ଜୀକରଣ କରିବାକୁ ଏବଂ ଫେସିଲିଟି ଇଦ୍ ପାଇବା ପାଇଁ ଫ୍ୟାସିଲିଟି ମ୍ୟାନେଜର ଭାବରେ ଲଗ୍ ଇନ୍ କରନ୍ତୁ। ଅପଡେଟ୍ ହୋଇଥିବା HFR ଇଦ୍ ଫେସିଲିଟି ଇଦ୍ ସୃଷ୍ଟିର ବିସ୍ତୃତ ପ୍ରକ୍ରିୟା ମଡ୍ୟୁଲ ଅନ୍ ପାର୍ଟ 1 କେ ଏବିଡିଏମ୍ କମ୍ପୋନେଣ୍ଟସରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏବିଡିଏମ୍ ସକ୍ଷମ LMIS ଚୟନ କରନ୍ତୁ। ପରୀକ୍ଷାଗାର ଗୁଡ଼ିକ ପାଇଁ ଫେସିଲିଟି ଇଦ୍ ସୃଷ୍ଟି କରିବା ପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ଏକ ଏବିଡିଏମ୍ ସକ୍ଷମ ପରୀକ୍ଷାଗାର ପରିଚାଳନା ସୂଚନା ପ୍ରଣାଳୀ ଲ୍ୟାବ୍ ମ୍ୟାନେଜମେଣ୍ଟ ଇନଫରମେସନ ସିଷ୍ଟମ୍ସ LMIS ଚୟନ କରିବା। ଏବିଡିଏମ୍ର ଅନେକ ସଫ୍ଟୱେର ପାର୍ଟନର ଅଛି ଯାହା ପୂର୍ବରୁ ଏହାର ଇକୋସିଷ୍ଟମରେ ସମନ୍ୱିତ ଏବଂ ସକ୍ଷମ ହୋଇଛି। ଏବିଡିଏମ୍ ୱେବସାଇଟରେ ଏଭଳି ସମସ୍ତ ଏବିଡିଏମ୍ ସକ୍ଷମ LMIS ଆପ୍ଲିକେସନଗୁଡ଼ିକର ତାଲିକା ଉପଲବ୍ଧ ଅଛି। ପରୀକ୍ଷାଗାର ମାଲିକ କିମ୍ବା ଫ୍ୟାସିଲିଟି ମ୍ୟାନେଜର ହୋଇପାରୁଥିବା ଡାକ୍ତର ଏବିଡିଏମ୍ ସକ୍ଷମ LMIS ଆପ୍ଲିକେସନଗୁଡ଼ିକର ତାଲିକାରୁ ତୁଳନା କରିପାରିବେ ଏବଂ ଚୟନ କରିପାରିବେ ଯାହା ସେମାନଙ୍କ ପରୀକ୍ଷାଗାର ଆବଶ୍ୟକତାକୁ ସର୍ବୋତ୍ତମ ଭାବରେ ପୂରଣ କରେ। ସେମାନେ ଏବିଡିଏମ୍ ସକ୍ଷମ LMIS ପାଇଁ ସର୍ବନିମ୍ନ କାର୍ଯ୍ୟକ୍ଷମ ଉତ୍ପାଦ MVP ମାର୍ଗଦର୍ଶିକା ଦସ୍ତାବିଜ MVP ଗାଇଡାନ୍ସ ଡକ୍ୟୁମେଣ୍ଟ ମଧ୍ୟ ଅନୁସନ୍ଧାନ କରିପାରିବେ। ଉପଯୁକ୍ତ LMIS ଆପ୍ଲିକେସନ ଚୟନ କରିବା ପାଇଁ ଟିପ୍ସ ନିମ୍ନଲିଖିତ ମଡ୍ୟୁଲରେ ବର୍ଣ୍ଣନା କରାଯାଇଛି। ଯଦି ପରୀକ୍ଷାଗାର ପୂର୍ବରୁ ଏକ LMIS ଆପ୍ଲିକେସନ ବ୍ୟବହାର କରୁଛି ତେବେ ସୁବିଧାର ବୈଷୟିକ ଦଳ IT ଟିମ୍ ସହ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର LMIS ଏବିଡିଏମ୍ ସକ୍ଷମ ପାଇପାରିବେ। ପରୀକ୍ଷାଗାରରେ LMIS ଆପ୍ଲିକେସନ କାର୍ଯ୍ୟକାରୀ କରନ୍ତୁ। ଏହା କରିବା ପାଇଁ ପରୀକ୍ଷାଗାରଗୁଡ଼ିକୁ ଏକ କୋର୍ LMIS କାର୍ଯ୍ୟକାରୀ ଦଳ ଗଠନ କରିବାକୁ ପଡ଼ିବ ଯେଉଁଥିରେ LMIS ପ୍ରାୟୋଜକ ଅନ୍ତର୍ଭୁକ୍ତ, ଯିଏ ପରୀକ୍ଷାଗାର ମୁଖ୍ୟ, ପାଥୋଲୋଜିଷ୍ଟ କିମ୍ବା ଜଣେ ବରିଷ୍ଠ ପ୍ରଶାସକ ଏବଂ LMIS ପ୍ରକଳ୍ପ ପରିଚାଳକ ହୋଇପାରିବେ, ଯିଏକି ଜଣେ IT କିମ୍ବା ପ୍ରଶାସନିକ ବ୍ୟକ୍ତି ହୋଇପାରିବେ। ପ୍ରକଳ୍ପ ପରିଚାଳକ ଯୋଗାଯୋଗ ପାଇଁ ଏକ ଯୋଗାଯୋଗ ବିନ୍ଦୁ ଭାବରେ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ସମୟରେ ପରୀକ୍ଷାଗାର LMIS କୋର୍ ଟିମ୍ ଚୟନିତ LMIS ଆପ୍ଲିକେସନ ପାର୍ଟନରଙ୍କ ସହାୟତାରେ ଏକ ଦୃଢ଼ କାର୍ଯ୍ୟକାରିତା ଯୋଜନା ବିକଶିତ କରିବା ଆବଶ୍ୟକ। ଯୋଜନାରେ LMIS ଆପ୍ଲିକେସନ ପ୍ରତିଷ୍ଠାର ବିବରଣୀ, ସମସ୍ତ ପାଥୋଲୋଜିଷ୍ଟ, ପରୀକ୍ଷାଗାର ଟେକ୍ନିସିଆନ ଏବଂ ଅନ୍ୟ କର୍ମଚାରୀଙ୍କ ପ୍ରଶିକ୍ଷଣ, ତଥ୍ୟ ସ୍ଥାନାନ୍ତରଣ ଯୋଜନା ଏବଂ ପରୀକ୍ଷା ଏବଂ ବୈଧତା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଏହି ଯୋଜନା ନିର୍ମାଣ, ବୈଧ ଏବଂ କାର୍ଯ୍ୟକାରୀ କରିବା ପାଇଁ ପରୀକ୍ଷାଗାର ଟିମ୍ LMIS ବିକ୍ରେତାଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିବା ଉଚିତ। ହାର୍ଡୱେର ଏବଂ IT ଭିତ୍ତିଭୂମି ସମ୍ବନ୍ଧୀୟ ସୂଚନା ବିଷୟରେ ଜାଣିବା ପାଇଁ LMIS ଟିମ୍ LMISର କାର୍ଯ୍ୟକାରିତା ପାଇଁ ସମ୍ପୃକ୍ତ ମାର୍ଗଦର୍ଶିକାକୁ ଦେଖିପାରିବେ। LMIS ପ୍ରଶିକ୍ଷଣ ଆୟୋଜନ କରନ୍ତୁ ଏବଂ କାର୍ଯ୍ୟକ୍ଷମ କରାନ୍ତୁ। ପରୀକ୍ଷାଗାର LMIS ଟିମ୍ ଜଣେ LMIS ଆପ୍ଲିକେସନ ବିକ୍ରେତାଙ୍କ ସହାୟତାରେ ଏକ LMIS କାର୍ଯ୍ୟ ଯୋଜନା ବିକଶିତ କରିବା ଆବଶ୍ୟକ। ଏହି ଯୋଜନା କାର୍ଯ୍ୟକାରୀ ହେବା ସମୟରେ ଦୈନନ୍ଦିନ କାର୍ଯ୍ୟର ନିରନ୍ତରତା ଏବଂ ସମସ୍ତ ରୋଗୀଙ୍କ ଯତ୍ନ ସୁନିଶ୍ଚିତ କରିବା ଉଚିତ। ଯେକୌଣସି LMIS ଆପ୍ଲିକେସନର ସଫଳ ରୂପାୟନ ପାଇଁ ପରୀକ୍ଷାଗାରଗୁଡ଼ିକ ସମସ୍ତ ବିନିମୟଙ୍କ ପାଇଁ ପ୍ରଶିକ୍ଷଣ ଆୟୋଜନ କରିବା ଆବଶ୍ୟକ, ଯେପରିକି ଡାକ୍ତର, ପରୀକ୍ଷାଗାର ଟେକ୍ନିସିଆନ, ପାଥୋଲୋଜିଷ୍ଟ, ନର୍ସ ଏବଂ ଆଡମିନ୍ ଷ୍ଟାଫ୍। ଏହା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ବୃତ୍ତି ପାଇଁ ପ୍ରଶିକ୍ଷଣ ଅନ୍ୟ ବୃତ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ଉଦାହରଣ ସ୍ୱରୂପ, ପାଥୋଲୋଜିଷ୍ଟଙ୍କ ପ୍ରଶିକ୍ଷଣ ପ୍ରଶାସନିକ କର୍ମଚାରୀଙ୍କ ଠାରୁ ଭିନ୍ନ ହୋଇପାରେ। ଏହି ପଦକ୍ଷେପରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ପ୍ରାସଙ୍ଗିକ ପ୍ରଶିକ୍ଷଣ ଏବଂ ଅପଡେଟ୍ ଡକ୍ୟୁମେଣ୍ଟେସନ ଉପଲବ୍ଧ ଅଛି କି ନାହିଁ ତାହା ସୁନିଶ୍ଚିତ କରିବା ଲ୍ୟାବ୍ LMIS ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷରେ, ଏବିଡିଏମ୍ ସକ୍ଷମ LMIS ଆପ୍ଲିକେସନ କାର୍ଯ୍ୟକ୍ଷମ ହେବା ପରେ ପରୀକ୍ଷାଗାର LMIS ବ୍ୟବହାର କରିବାକୁ ଏବଂ ଏବିଡିଏମ୍ ଇକୋସିଷ୍ଟମରେ ଯୋଗ ଦେବାକୁ ପ୍ରସ୍ତୁତ। ମୁଖ୍ୟ ସମସ୍ୟାର ସମାଧାନ କରନ୍ତୁ ଏବଂ ସମାଧାନ ପ୍ରଦାନ କରନ୍ତୁ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ପରୀକ୍ଷାଗାର ଏବଂ LMIS ସଫ୍ଟୱେୟାର ପାର୍ଟନର LMIS କାର୍ଯ୍ୟକାରିତାରେ ଥିବା ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରିବା ଉଚିତ ଏବଂ ଏହାକୁ ହ୍ରାସ କରିବା ପାଇଁ ପଦକ୍ଷେପ ଗ୍ରହଣ ଆବଶ୍ୟକ।
LMIS ର କାର୍ଯ୍ୟକାରିତା ସମୟରେ କୌଣସି ପ୍ରକାର ସମସ୍ୟାକୁ ଏଡ଼ାଇବା ପାଇଁ ଏଠାରେ ମୁଖ୍ୟ ଫୋକସ୍ କ୍ଷେତ୍ର ଗୁଡ଼ିକ ଅଛି। LMIS ପ୍ରଶିକ୍ଷଣ ନିଶ୍ଚିତ କରନ୍ତୁ ଯେ ପରୀକ୍ଷାଗାର କର୍ମଚାରୀମାନଙ୍କୁ LMIS ସଫ୍ଟୱେୟାର ବ୍ୟବହାର କରିବା ପାଇଁ ତାଲିମ ଦିଆଯାଇଛି। ଉପଯୁକ୍ତ LMIS ବ୍ୟବହାର ନିଶ୍ଚିତ କରନ୍ତୁ ଯେ ପରୀକ୍ଷାଗାର କର୍ମଚାରୀମାନେ ଠିକ୍ ଉପାୟରେ ଏବଂ ସଠିକ୍ ପଦ୍ଧତିରେ LMIS ସଫ୍ଟୱେୟାର ବ୍ୟବହାର କରୁଛନ୍ତି। LMIS ଆପ୍ଲିକେସନର ସଠିକ୍ ସଂସ୍କରଣ LMIS ଆପ୍ଲିକେସନର ଏକ ଅପଡେଟ୍ ସଂସ୍କରଣ ବ୍ୟବହାର ନିଶ୍ଚିତ କରନ୍ତୁ। କୌଣସି ସଫ୍ଟୱେୟାର ବଗ୍ ସଙ୍ଗେ ସଙ୍ଗେ LMIS ପାର୍ଟନରଙ୍କୁ ରିପୋର୍ଟ କରନ୍ତୁ। ନିରବଚ୍ଛିନ୍ନ ବିଜୁଳି କିମ୍ବା ଇଣ୍ଟରନେଟ୍ ଯୋଗାଣ ସୁନିଶ୍ଚିତ କରନ୍ତୁ ଯେ ବ୍ୟାକଅପ୍ ବୈଶିଷ୍ଟ୍ୟ ସହିତ ବିଜୁଳି ଏବଂ ଇଣ୍ଟରନେଟ୍ ସଂଯୋଗ ଅଛି। ଏଠାରେ ଆମେ ଏହି ମଡ୍ୟୁଲର ଶେଷକୁ ଆସିଛୁ। ଆସନ୍ତୁ ଏହି ମଡ୍ୟୁଲରେ ଅନ୍ତର୍ଭୁକ୍ତ ପଏଣ୍ଟଗୁଡ଼ିକୁ ସଂକ୍ଷିପ୍ତ କରିବା। ଏହି ମଡ୍ୟୁଲରେ ଆମେ ପରୀକ୍ଷାଗାରଗୁଡ଼ିକ ଦ୍ୱାରା ଅନୁସରଣ କରାଯାଉଥିବା ପଦକ୍ଷେପ ବିଷୟରେ ଜାଣିବାକୁ ପାଇଲୁ, ଯାହାଦ୍ୱାରା ସେମାନଙ୍କର LMIS ସିଷ୍ଟମ EBDM ସକ୍ଷମ ଏବଂ EBDM ଇକୋସିଷ୍ଟମ ଅଧୀନରେ ଗ୍ରହଣକୁ ସୁବ୍ୟବସ୍ଥିତ କରାଯାଇପାରିବ। EBDM ବିଷୟରେ ଅଧିକ ସୂଚନା ପାଇଁ EBDM ୱେବସାଇଟକୁ ଯାଆନ୍ତୁ ଏବଂ ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆମକୁ ଅନୁସରଣ କରନ୍ତୁ।